ତାଙ୍କର ଖାଲି ଇଚ୍ଛା ହେଲା ସେ ରେଡ୍ ଲାଇଟ୍ ଏରିଆ ଯିବେ ହେଲା, ତାହେଲେ ସେ ତାଙ୍କୁ ଯିବାର ଇଚ୍ଛା, ସେ ଖାଲି ମୋ ନା ତା ନା ଆ ନା ପେଲିବେ ହେଲା। ମୁଁ କହିଲି ଭାଇ ମୁଁ ଶୁଣୁ ମୁଁ ସାଦି ସୁଧା, ମୁଁ ବି ସାଦି ସୁଧା, କାରଣ ମୋତେ ଦେଖିବାର ଅଛି କଣ୍ଟେଣ୍ଟ ତିଆରି କରିଛି। ତ ସି ଭାଇ ପୁରା ରଙ୍ଗୀନ ରସିକିଆ ଲୋକ, ଆମେ ତ ଭାଇ ତମେ ଜାଣିଛ କଣ ଲୋକ, ଭିଡିଓ ଟାଇଟଲ ପକାଇ ପାଦ ଦେଇଦେଲି ମୁଁ ଏ କହିହବନି। ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ, ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ। ହଉ ହଉ, ବିଜ୍ଞାପନ ସରିଲା, ଭିଡିଓ ଦେଖ। ଆମେ କ'ଣ କ'ଣ ଅର୍ଡ଼ର କଲେ ତାହେଲେ? ବ୍ଲାକ୍ ଡାଲ ଦରକାର, ଏଇଟା ୱିଦାଉଟ୍ ସୋୟାବିନ ତ? ଆଭି ସୋୟାବିନ ବୋଲେ ତ ସୋୟାବିନ ଆଏ ଆଜ୍ଞା, ପ୍ଲେନ୍ ହେ ତ? ମୁଁ ସୋୟାବିନ ଖାଏନି। ତମର କ'ଣ ଖାଏ? ତମର ସରିଗଲାଣି, ତମର ସାରି ସାରିଲଣି, ମାନେ ଘରୁ ଖାଇକି ଯାଇ ସାରି ସାରିଲୁ। କାଲି କ'ଣ ସେଠି ଯାଇ ପୁରା ଷ୍ଟେଜ୍ରେ ଫଟେଇ ଦେଲ ଭାଇ? ପୁରା କୁହନି, କାଲି ସାଙ୍ଘାତିକ ଷ୍ଟେଜ୍ ନୁହଁ, ମଟର ଗାଡ଼ିରୁ ଠେଲି ଦେଲେ ହେଲା। ମୁଁ ରଙ୍ଗେଡ଼ ନେଇକି ଯାଉଥିଲି ଭାଇ, ପୁରା ଏମିତି ଆଉଜ ହେଇଗଲେ, ମୁଁ ଟୋଟାଲ ଏମିତି ମାନେ ପୁରା ଗଳିଆ ଶୁଣିଲି। ପୁରା ଷ୍ଟେଜ୍ ଫଟେଇ ଦେଇଛ, ବଙ୍ଗାଳୀ ମିସ୍ତ୍ରୀ ଆସୁଛନ୍ତି ବନେଇବା ପାଇଁ, ପୁରା ଷ୍ଟେଜ୍ ଫଟେଇ, ମାନେ ଚିଲେଇ ଚିଲେଇ ପୁରା ପାଟି ଦେଲେ। ବାଜି ଫଟେଇଛନ୍ତି ଷ୍ଟେଜ୍ ହେଲା, ଷ୍ଟେଜ୍ ଫାଡ଼ ଦିଏ ସପୋର୍ଟରେ, ପୁରା ଆଗ ଲାଗିଆ ଷ୍ଟେଜ୍। ଆଉ ଗୋଟେ ଗୋଲ୍ଡ ୱିଙ୍ଗ ବି ଆସିଗଲା, ଗୋଲ୍ଡ ୱିଙ୍ଗ ବ୍ରଦର୍ସ, ବ୍ରଦର୍ସ ଆରେ ତାଙ୍କର ସ୍ୱର୍ଣ୍ଣ ବାଜି ବୋଲ ରହେ ଥିଲେ ନା, ଉନକା ବାଦ ୟେଲୋ ୟେଲୋ ଭାଇ କହୁଥିଲେ ଯେ ତମ ଭୁବନେଶ୍ୱର ଦୁଇ ଭାଇ ଅଛନ୍ତି, ସେମ୍ ଦେଖିବା ପାଇଁ ଦିଟା ଗୋଲ୍ଡ ରିଙ୍ଗ ଆସୁଛନ୍ତି, ମାନେ ବମ୍ବେରେ ବି ଲୋକ ଜାଣିଲେଣି ଦିଟା ଭାଇ ହେଇକି ଚଲଉଛନ୍ତି। ପ୍ରୋବ୍ଲେମ ଥିଲା ସିଏ ଗୋଟେ କେନ୍ ବୁଲି ବାଲି ଗୋଟେ କୋଉଟା ସେ ତାଙ୍କର ଯିଏ କାମ କରୁଛି ସିଏ ସବୁ ଇଣ୍ଡିଆ ସାରା ବୁଲି ବୁଲି କାମ କରୁଛି ବା, ଏଇ ଗୋଟେ ଗୋଲ୍ଡ ରିଙ୍ଗ ଗୋଟେ ଚାଲେ ଆଉ ଅଛି କ୍ଲବରେ ଗୋଲ୍ଡ ରିଙ୍ଗ ଭିଡ଼ ସାତଟା ଗୋଲ୍ଡ ମିଳି ତୁମେ ବାହାର, ମାନେ ଫ୍ରଣ୍ଟ ଲାଇନ୍ ରେ ଚାଲିବ ଖାଲି। କୁଆଡେ ଯିବା ତାହେଲେ କ'ଣ ପ୍ଲାନ୍? ଦୌଡ଼ି ଯିବା, ଦୌଡ଼ି ଯିବା, ଭାତଟେ ଖାଇବା, ଡାଲି ଟିକେ ଖାଇବା, ସେଇପଟେ ଯିବେ ଚନ୍ଦକା ଜଙ୍ଗଲ ପୁରୀ ଯାଇକି ଆସିବା ନା, ମୋ ଦୌଡ଼ି ଯିବା, ମୁଁ ବସିକି ପଳେଇବି। କାଲି ସେ ପୋଡ଼ଟା ଖାଇକି ପୁରା ଖୁସି ହେଇଛି, କହିଲା ଲାଲ ଯୋଉ ସୁଇଟ ଖାଇବା ବହୁତ ଅଚ୍ଛା, ସର୍ଟ ପୋଡ଼ ଗୋଟେ କିଏ ନେଇକି ଆସିଲା ପୋଡ଼ା ବୁଲ ହଉ ପାଳ ମିଠାଟା ଖାଇବ, ମାନେ ଆଜି ପୁରା ବ୍ୟାକ୍ ଟୁ ବ୍ୟାକ୍ ଖାଇବା। ଯୋଉ ଚ୍ୟାନେଲ ତମର ମେଟ୍ରୋ ମେଟ୍ରୋ ଟିଭି ବ୍ୟୁରୋ, ଏଇଟା କ'ଣ ୟୁଟ୍ୟୁବରେ ଅଛି କି? ଏ ୟୁଟ୍ୟୁବ ଚ୍ୟାନେଲ ଖାଲି ନା ପୁରା ପ୍ରପର୍ ନ୍ୟୁଜ୍ ଚ୍ୟାନେଲ ଫେସବୁକ ଆଉ ଇଏ ଆପ୍ ତିଆରି ହେଉଛି, ଓ ଆପ୍ ତିଆରି ହେଉଛି, ଭେରି ଗୁଡ୍ ଭେରି ଗୁଡ୍। ପଲିଟିକାଲ ଟୋକା ସ୍ପଏଲର ଆଲର୍ଟ ଓଡ଼ିଆ ଟଙ୍କା ମାଡ଼ ଖାଇଲା, ଓଡ଼ିଆ ଟଙ୍କା ଗଲା ପଲିଟିକାଲ ଟୋକା, ମାନେ ଭଲ ନା ଓନ୍ଲି ପଲିଟିକ୍ସ କଥାବାର୍ତ୍ତା, ଓନ୍ଲି ବିଜେପି କଂଗ୍ରେସ ବିଜେଡି ଆଉ କ'ଣ କ'ଣ ସବୁ ପାର୍ଟି ନା, ପାର୍ଟି ନା କହିଲେ ବି କଣ୍ଟ୍ରୋଲ ହେଇଯିବ, ସିପିଆଇଏମ୍ ଆଉ କ'ଣ ଦୀପ ଲଣ୍ଠନ କେତେ ସାରା ଅଛି ନା, କିଛି ବି କହି ହେବନି। ଇଏ ତ ଇଏ ବଡ଼ ଇଏ ପ୍ରବକ୍ତା ଲୋକ ନା, ଆମେ କଥା ହେଇପାରିବୁନି ତାଙ୍କ ପଲିଟିକାଲ ଟୋକା। ହଁ ସେ କହୁଛନ୍ତି ଭଲ ନା, ସେ ମୁଁ କହିଲି ଯଦି ଗୋଟେ ଚ୍ୟାନେଲ ଖୋଲିବ ମିନିମମ୍ ହଜାରଟା ଟପିକ୍ ଥିବା କଥା, ତାହେଲେ ଗୋଟେ ଚ୍ୟାନେଲଟା ଷ୍ଟାର୍ଟ କରିବ, ହଜାର ଟପିକ୍ ବହୁତ। ଆମେ କ'ଣ ଡରୁଛେ ନା କିଛି ଗୋଟେ କହିପାରୁନେ, ସିଏ କିଛି ଡରିବେନି, ସିଏ ସିଧା ଚିଲେଇ ଚିଲେଇ କହିବେ, ଆମେ କହିପାରିବୁନି, କହିପାରିବେ ଆଉ ସେଇଟା ଅଛି ଆଉ ସବୁ ଫ୍ୟାନ ବେସ୍ କୁ ସମସ୍ତଙ୍କୁ ଧରିକି କହିବ ଚ୍ୟାନେଲ ନାଁଟା କି ସେଟ ତାହେଲେ ପଲିଟିକାଲ ଟୋକା, ପଲିଟିକାଲ ଟୋକା ଆସିବ, ଆସିଲେ ଜାଣିବ ବହୁତ ଲୋକ ଦେଖିବେ, କି ଗୋଟେ କାଳେ ଖୋଲିଦବ ଆଜି କରିଦିଅ, ଆଜି ଖୋଲିକି କରିଦିଅ ଟିଏମ୍ ପଲିଟିକାଲ ଟୋକା ଉପରେ ଟିଏମ୍ ଏବେ କରିବାକୁ ପଡିବ, ନହେଲେ ନଅଟା ଆଗରୁ କି ଗୋଟେ ଖୋଲିଦବ ପଲିଟିକାଲ ଟୋକା, ଏବେ ଯାଇକି ଉପରକୁ ଯାଇକି ରେଜିଷ୍ଟର କରିଦିଅ, ନହେଲେ ନଅଟା ପାଞ୍ଚରେ କି ଗୋଟେ ଖୋଲିଦେଇଥିବ।
पॉलिटिकल लोग बाहरी ही थी बोल रहे हैं। मास्टर खंडे का जिला नहीं होते? तो मैंने तो चला मुआव कहीं जीवी। नहीं नहीं करें। मौत जाएगी मौत एडिट करेगी पड़ी हो ना? नहीं नहीं किसी नहीं मैं चलूँगा। टाइम ही दियो। चार पाँच टाइम मौत भी घरे पहुँचे हो पाँच टाइम दियो। তাহলে আমি সেটি আসি মানে সাড়ে সাতটা আটটা আসি বেরোচ্ছি বেরিয়ে যাচ্ছি ফেসবুক করবে বেরো দৌড়ি তো অধঘন্টা রাস্তা মানে আউট মানে আমি যাইকে তোর সুদা আসি বেরিয়া ভাল রাস্তার খারাপ রাস্তার যাবানি তোমার গোটে ওয়াটার ক্রসিং পড়ে মনালি ফেল ନା ମାନେ ସେମିତି ବି ଜ୍ୟାକେଟ୍ ଫ୍ୟାକେଟ୍ ତ ପିନ୍ଧିନୁ ଆଉ ଟେନସନ୍ କ'ଣ ଯାହା ହବ ଚାଲ ଗୋଡ଼ ରଖିଦେବ ନହେଲେ ତମେ ତ ଗୋଡ଼ ହି ପାଇବନି ଚାଲ ଜିତୁ ଭାଇ ଆଫ୍ରିକା ଟିମ୍ ଯେ ପାଜି ଗୋଲ୍ଡ ୱିଙ୍ଗ ଆମେ ବି ଗୋଲ୍ଡ ୱିଙ୍ଗ ଗଲା ବେହୋସ୍ ଆଡଭେଞ୍ଚର ଷ୍ଟାଇଲରେ ଚଢ଼ା ଭାଙ୍ଗିଯିବ ଭାଇ ପୁରା ଇଏ ପୁରା ଗଦି ଗୋଲ୍ଡ ୱିଙ୍ଗ ହେଲା ଟୋଟାଲ ଗଦି ବସିଲ ମାନେ ନିଦ ହ୍ୟାଲୋ ସିଏ ତାକୁ ନେବେନି ମୁଁ ନେଇଯିବି ତାଙ୍କର ଲାଗିଛି ତ କ୍ୟାମେରା ସାମ୍ନାରେ ଆଉ କ'ଣ ହ୍ୟାଲୋ ପୁରା ଇଏ ମାନେ ଇଏ ଭଳିଆ ଫ୍ଲାଇଟ୍ ଚାଲିଲା ଭଳିଆ ଲାଗିବ ଏବେ ଚାଲ ବାଜି ଚାଲ ଖାଲି ବସିବ ଆକୁ ଚଲେଇବନି ବସିବ ବସିଲେ ମାନେ ଟୋଟାଲ ନିଦ ହେଇଯିବ ହଁ ଏଇଟା ବାସ ରହିଗଲା ତ ଫିଟ୍ ହବ ହେଲାନି ଭୁବନେଶ୍ୱରରେ ରହିକି ବି ମୁଁ ଧୋଳି ସାତ ଆଠ ବର୍ଷ ହେଲାଣି ଆସିନି ଆଠ ବର୍ଷ ପରେ ଆସୁଛି କ'ଣ ପ୍ଲାନ୍ ହେଇଗଲା ଏଇଠି ଏଇ ଭିତରେ ପ୍ଲାନ୍ ହେଇଗଲା ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା ହେଲା ସିଧା ଲଦାଖ ଆମର ପ୍ଲାନ୍ ମାନେ ଲଦାଖ ତଳକୁ ଆଉ ନୁହଁ ଉପରୁ ଯେତେ ଉପରକୁ ଯିବ ଅଲ୍ଟିଚ୍ୟୁଡ୍ ହାଇ ଜିଏସ୍ ନେଇଯିବ ଆଉ କାର୍ ଚାଲ ତ ମଜା ମତେ ଆକ୍ଚୁଆଲି କାର୍ରେ ମଜା କାହିଁ ସବୁ ଜିନିଷପତ୍ର ନେଲା ମୁଁ ତମର ଜିନିଷ ବୋହିବି ଆଉ କ'ଣ ମୁଁ ଜିନିଷ ଭାଇ ଯୋଉଠି ଟିକେ ଯୋଉଠି ଭଲ ରାସ୍ତା ଆସିଲା ସେଇଠି ବାଇକ୍ ମୁଁ ଚଲେଇବି ତମ ଚ୍ୟାନେଲ ନାଁଟା ଚେଞ୍ଜ କରିଦିଅ ବୁଲୁ ବାଇକର ଚେଞ୍ଜ କରିକି ଲଦାଖ ବାଇକର ବନେଇଦିଅ ଏତେ ଥର ଲଦାଖ ଗଲେଣି ଦଶ ମିନିଟ ଥର କ'ଣ ଗଲେ ହାଇପର ଲାଇଫ୍ ସେଇନା ଆପଣ ଦୂର ସେ ପଡ଼େ ଏକ ସର୍କଲ ମାର୍କେ ଆଯାଉ ପାଜି ଠିକ୍ ମୁଣ୍ଡ ଲଗେଇଛନ୍ତି ଆଉ ହାଇପର ଲାଇଫ୍ ଗୋଟେ ଦରକାର ଏ ମନ୍ଦିରଟା ଟୋଟାଲ ଆସିବା କଥା ଆଉ କେବେ ଆସିପାରିବେ କି ନାହିଁ ଠିକ୍ ନାହିଁ ନା ଓଡ଼ିଶା ପ୍ଲାନ୍ କେବେ ହେଇପାରୁନି କାରଣ ଓଡ଼ିଶା କ୍ରସ୍ କରିବା ପଡ଼ୁନି ନା ସବୁ ଆଇଦର ସେପଟ ନୁହେଁ ଏପଟେ ନେଲେ ଗୋଟେ କ'ଣ ଏତେ ଗୋଟେ ଜୋତା ରଖିଛୁ ଗୋଟେ ଗୋଟେ ଜୋତା ଗୋଟେ ଖାଲି ପାଦରେ ହଁ ଯଦି ଚପଲ ଚୋରି ହେଲା ହେଇଗଲା ଖାଲି ଗୋଟେ ଟାଇଟେଲ ହେଇଗଲା ଯେ ଖାଲି ପାଦରେ ଗୋଲ୍ଡ ସାଞ୍ଚି ସୁପରେ ଚପଲ ଚୋରି ପିଲାଙ୍କୁ ଲେଖିବା ପାଇଁ ଦିସ୍ ଲଭ୍ସ ଦିସ୍ ମୁଁ ନଥିଲି କଲା କିଏ ଚପଲ ଛାଡି ଗଲା କିଏ ମୋର ସବୁଠୁ ବଢିଆ ଜିନିଷ
KTM ride jibi TVS jota bi TVS ride re jibi KTM jota bi sie sie jadi kene shoot kar dithiyo sie bhai against the contract di jibo chal tale jiba time he gala eudu jae ke edit kare ba time hobo ni aji पांचरोज को उठि आइजो आ पल्ले सनलाइट देखि ठिया आइजो गैस ठिया आइजो माने टाइम लॉस कोला जी मोबे जी वेस्ट नो मतलब ड्रीम कम ट्रू है जी चलो थैंक यू नाइस मीटिंग बाय बाय माय भाई आउ थारे एवरेज सेल्फी देने हां नहीं जा रहे यही पड़े थैंक यू परफेक्ट थैंक यू बाय बाय रिस केम दे बढ़िया बढ़िया आज रात्रि आसीबो तो रात्रि आज ये छोटो वीडियो टा आसीबो को एबे हमें आगोट जाको पळईबो तो टाइम होबो नी भाई ये छोटो टा आसीबो वीडियो आसने का लाइव आसछो काली लाइव आसी काली में दांतरे टी प्रॉब्लम थिला टाइम हैला नी हॉस्पिटल जे जाईतिली आज टी छोटो टा आसी काली लंबा टा आसी आज पूरा दिन रो वीडियो काली आसीबो चलो बाय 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 चलो भाई माने हमरो 5 टा ओडी रही थी तमे भलो थी गाड़ी चोटी जगी दलो हम खाली डरु थी गाड़ी के तो तमे आमे 5 टा ठिया होछो एडी एफर्ट से पड़े एफर्ट से भाई केतोले आसी केतोले आसी चलो अरे जस्ट एबे स्टोरी देखिलो जेसन पाजी आ गुल्लू भाई को स मुआबिली भाई एड कोड थिए बोले गाड़ी अछि बा तो एड कोड मंडरु थिबे चलो हो थैंक यू बाय बाय चल आम आज गोटे छोट वाला गोटे सांची स्तूप रईट गोटे हो गला भुवनेश्वर रही भी आम ये आसी पार्न एक सत आठ वर्ष पर गोटे आसिलु आसू नी जितु भाई टाँ टाँ नहीं चल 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 कह मुझे टाइम सेट कर रखी घर पहुँची फिर एडिट करी आज बोधे एडिट कर टाइम हेनी देखिए कौन हो चलो अर्डर बजू